ଆଜି ହେଉଛି ଆମ ଓଡ଼ିଶାର ଗର୍ବ ଓ ପରମ୍ପରାର ପର୍ବ ରଜ। ଏହା ଆମେ 3 ଦିନ ପାଳନ କରୁ। ଆଉ ଆଜି ପହିଲି ରଜ ଆଉ ସଜବାଜ। ଚାରିଆଡ଼େ ରଜର ଖୁସି, ନୂଆ ପୋଷାକ, ଦୋଳି ଖେଳ ଏବଂ ପିଠାପଣାର ସୁଗନ୍ଧ। ଆପଣମାନଙ୍କୁ ବି ରଜର ବହୁତ ଶୁଭକାମନା। ତ ମୁଁ ବି ସକାଳୁ ଉଠି ନିତ୍ୟକର୍ମ ସାରିଲା ବେଳକୁ ମୋ ଶାଶୁ ସବୁ କାଟିକି ରଖିଦେଇଛନ୍ତି। ଯେହେତୁ ଆମେ କିଛି କାମ କରିବୁନି, କାମ କରିବୁନି କେମିତି? ଏଇ ସବୁ କାମ କିଏ କରିବ ଆଉ? ଛାଡ଼ନ୍ତୁ, ରଜର ତ ମେନ୍ ଜିନିଷ ଯୋଉମାନେ ଅନମ୍ୟାରେଡ୍ ଥାଆନ୍ତି ସେମାନେ ହିଁ ପାଳନ କରନ୍ତି। ତ ଏଠି ମୋ ଝିଅକୁ ବି ମୁଁ ରେଡି କରିଦେଇଛି। ତାପରେ ଘରେ ଆଜି ଆମର ଡାଲମା ହେଇଥିଲା, ତରକାରୀ ହେଇଥିଲା, ଭାତ ହେଇଥିଲା। ତାର ପ୍ରିପାରେସନ ପାଇଁ ଲାଗିଗଲି। ଆଉ ରଜ ଅଛି ତ ପିଠାପଣା କେମିତି ବୋଲିବି? ପିଠାପଣା ବି ଆଗକୁ ଅଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ନିହାତି ସବସ୍କ୍ରାଇବ୍, ଲାଇକ୍ କରିକି ଯିବେ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ। ତ ଏଠି ମୁଁ ଡାଲମା ପାଇଁ ଅଲରେଡ଼ି ତ କାଟି ଦେଇଥିଲେ, ମୁଁ ଖାଲି ବସେଇବା କଥା ବସେଇ ଦେଇଛି। ହଁ, ଆସିଗଲା ପିଠାପଣା ପାଇଁ। ମୁଁ ଚଣାକୁ ବତୁରେଇକି ରଖିଦେଇଛି, ଏତିକି ମୁଁ ବାଟିକି ରଖିଦେଲି। ତାପରେ ନଡ଼ିଆ କୋରା ଷ୍ଟାର୍ଟ ହେଇଗଲା। ଏଇଠୁ ପୋଡ଼ ପିଠାର ରେସିପି ଦେଖିବା। ଆଉ ମୋ ଝିଅ ବି ମଝିରେ ମଝିରେ ମାନେ ଖେଳି ଦଉଛି ସେ ସବୁ ଜିନିଷ। ତ ଦେଖି ନିଅନ୍ତୁ, ମୁଁ ଆଜି କରିଥିଲି ପୁର ଦିଆ ପୋଡ଼ ପିଠା। ଗୁଡ଼ରେ ଟିକେ ପାଗ କରିକି ତା ସହିତ ନଡ଼ିଆକୁ ଭାଜିଦେଲି। ତାପରେ କଦଳୀର ପତ୍ର ଆଣି ତାକୁ ତେଲରେ ଟିକେ ଅଏଲ୍ ଦେଇକି ତାକୁ ପ୍ରେସର କରିଦେଇଛି। ତା ଉପରେ ଫାଷ୍ଟ ମୁଁ ଯୋଉ ବଟା ଥିଲା ଆଣ ତାକୁ ଦେଲି, ତା ଉପରେ ନଡ଼ିଆ ଦେଲି, ଠିକ୍ ସେ ଲେୟରିଂ କରିଦେଲି। ତାପରେ ଆଉ ଗୋଟେ ଲେୟର ପକେଇଲି। ଏଠି ମୁଁ ଦେଖୁଛି ଥରେ କାଢିକି କିନ୍ତୁ ହେଇନଥିଲା। ତାପରେ ଏବେ ହେଇଗଲାଣି। ମୁଁ ଆକୁ ଗୋଟେ ପ୍ଲେଟକୁ ଟ୍ରାନ୍ସଫର୍ କରିକି ଉପର କଦଳୀ କାଢ଼ିକି ଦେଖନ୍ତୁ କେତେ ସୁନ୍ଦର ହେଇଛି। ବଢ଼ିଆ ସଫ୍ଟ ହେଇଛି ଆଉ ନଡ଼ିଆ ବି ପୁରା ଭିତର ଯାଏଁକେ ପଡ଼ିକି ଥିଲା। ରଜର ଆଉ ଗୋଟେ ବି ବ୍ଲଗ ଆସିବ, ସେଥିରେ ଓନ୍ଲି ପିଠା ହିଁ ଆସିବ। ତ ସେଇଟାକୁ ଦେଖିବାକୁ ଜମା ବି ଭୁଲିବେନି। ଥ୍ୟାଙ୍କସ୍ ଫର୍ ୱାଚିଂ।